Hi friends, welcome to our channel SBM Coaching Center. Friends, ପୁଣି ଥରେ ଆପଣମାନଙ୍କର ନିଜ ନିଜ ମାର୍କକୁ ଚେକ୍ କରିବା ପାଇଁ ଆପଣମାନଙ୍କର ଶିକ୍ଷା ସମ୍ବାଦ ଆସିଯାଇଛି ଏବଂ ଏହା ଆପଣମାନଙ୍କର ଡେଲି ନ୍ୟୁଜ୍ ପେପର୍ ସମ୍ବାଦରେ ଆସିଛି। ତ ଆଜିର ବିଷୟ ହେଉଛି ଆପଣମାନଙ୍କର ସାମାଜିକ ବିଜ୍ଞାନ। ସାଙ୍ଗମାନେ, ନିଜ ନିଜ ମାର୍କକୁ ଆପଣମାନେ ଘରେ ବସି ନିଜେ ଚେକ୍ କରିପାରିବେ। କେମିତି ନା, ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆପଣମାନେ ଭାବିବେ ଯେ ଆମେ ଯେମିତି ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ଠିକ୍ ସେଇଭଳି ଯଦି ଏମିତି ଭାବିକିରି ନିଜେ ପରୀକ୍ଷା ଟାଇପ୍ରେ ଯଦି ଦେବେ, ତାହେଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ଆପଣମାନଙ୍କ ସ୍କୋର କେତେ ରହିଲା। ତା ସହିତ ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହୋଇପାରିବ। କାହିଁକି ନା, ଯେତେବେଳେ ଏହି ପ୍ରଶ୍ନ ସହିତ ବୋର୍ଡ଼ ଏକ୍ଜାମ୍ର ପ୍ରଶ୍ନ ମଧ୍ୟ କେତେକ ଆସିବ ଏଥିରୁ, ତ ସେଥିପାଇଁ ଆପଣମାନେ ଏହି ପ୍ରଶ୍ନ ସହିତ ବାରମ୍ବାର କ'ଣ ହୁଅନ୍ତୁ, ବାରମ୍ବାର ଏ ପ୍ରଶ୍ନ ଗୁଡ଼ିକ ସହିତ ପରିଚିତ ହୁଅନ୍ତୁ ଏବଂ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହାର 1 ନମ୍ବର ପ୍ରଶ୍ନ ହେଲା, ତ କେମିତି ପ୍ରାକ୍ଟିସ୍ କରିବେ ନା, ମୁଁ ଏ ପ୍ରଶ୍ନ ସହିତ ଏହାର ଉତ୍ତର ପଢ଼ିବି। ଉତ୍ତର କହିବା ଆଗରୁ ଆପଣମାନେ ଏହାର ସଠିକ୍ ଉତ୍ତର ଯେଉଁଟା ହେବ ନିଜ ନିଜ ଖାତାରେ ଲେଖି ରଖିବେ ଏବଂ ସର୍ବଶେଷରେ କେଉଁଟା ଠିକ୍ କେଉଁଟି ଭୁଲ ତାହାକୁ ଆପଣମାନେ କଳନା କରିବେ ଏବଂ ଯେତେଟା ଠିକ୍ ହେଇଥିବ ସେ ହେଉଛି ଆପଣମାନଙ୍କର ପ୍ରକୃତ ସ୍କୋର ବା ପ୍ରକୃତ ମାର୍କ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଏହାର ନୋଟିଫିକେସନ୍ ଆପଣମାନେ ହିଁ ପାଇପାରିବେ। ତ ଚାଲନ୍ତୁ, 1 ନମ୍ବର କହିଛି, କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ସାଙ୍ଗମାନେ, ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଭୁକ୍ତ କେଉଁଟା ନୁହେଁ ନା, ବାସଗୃହ ନା ଅରଣ୍ୟ ନା ରୋପଣ କୃଷିଭୂମି ଚାଷ ଜମି। ଏହା ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅରଣ୍ୟ। କାହିଁକିନା ବାସଗୃହଟା ଗୋଟେ ବ୍ୟକ୍ତିଗତ ହେବ, ରୋପଣ କୃଷିଭୂମି ମଧ୍ୟ ବ୍ୟକ୍ତିଗତ ହେବ, ଚାଷ ଜମି ମଧ୍ୟ ଗୋଟେ ବ୍ୟକ୍ତିଗତ, କିନ୍ତୁ ଅରଣ୍ୟଟା କାହା ବ୍ୟକ୍ତିଗତ କାହା ଅଧୀନରେ ନାହିଁ। ଅରଣ୍ୟ ସମସ୍ତଙ୍କର। ତ ଏଇଟା ହେବ କ'ଣ? ଅରଣ୍ୟ ହେବ ରାଇଟ୍ ଆନ୍ସର୍। 2 ନମ୍ବର, ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ କେଉଁ ସମ୍ବଳ କୁହାଯାଏ? ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦକୁ ଅଜୈବ ସମ୍ବଳ ତ କହିବାନି, ଜୈବ ସମ୍ବଳ କହିବା। କ୍ଷୟଶୀଳ ମଧ୍ୟ କହିବାନି, ପୂରଣୀୟ ସମ୍ବଳ କହିବାନି। ତ ହେବ ଏଇଟା କ'ଣ? ଜୈବ ସମ୍ବଳ ହେବ। ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ କେତେ ଭାଗ? କେତେ ଭାଗ ହେବ? 32 ଭାଗ ହେବ। ଅଧୁନା ଭାରତରେ ହ୍ରାସ ପାଇଯାଇଥିବା କ୍ଷୟିତ ଭୂମି ପ୍ରାୟ କେତେ ନିୟୁତ ହେକ୍ଟର ନା, 2019 ସୁଦ୍ଧା କୁହାଯାଇଛି। ରାଇଟ୍ ଆନ୍ସର୍ ହେବ 96.4 ନିୟୁତ ହେକ୍ଟର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କେଉଁଟା ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ ଗୋଟେ ସେବା କ୍ଷେତ୍ର, ଏଇଟା ସେବା କ୍ଷେତ୍ର ହେବ। ରେଳ ବିଭାଗ ଗୋଟେ ସେବା କ୍ଷେତ୍ର ହେବ। ଡାକଘର ମଧ୍ୟ ଗୋଟେ ସେବା କ୍ଷେତ୍ର ହେବ, କିନ୍ତୁ କୃଷି ଗୋଟେ ସେବା କ୍ଷେତ୍ର ନୁହଁ। ତ ଏଇଟାର ରାଇଟ୍ ଆନ୍ସର୍ ହେବ କେଉଁଟା? କୃଷି ଭୂମି। କୃଷି ଗୋଟେ ସେବା କ୍ଷେତ୍ର ନୁହଁ। ପଶ୍ଚିମଘାଟ ପର୍ବତମାଳାରେ ସ୍ଥାନାନ୍ତରିତ କୃଷିର ନାମ କ'ଣ? ପଶ୍ଚିମଘାଟ ପର୍ବତମାଳାରେ ସ୍ଥାନାନ୍ତରିତ କୃଷିକୁ କୁମରୀ ବୋଲି କୁହାଯାଏ। କ'ଣ? କୁମରୀ। କମଳା ପାଇଁ ମେଘାଳୟର କେଉଁ ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି? କମଳା ପାଇଁ ମେଘାଳୟର ଚେରାପୁଞ୍ଜି ଅଞ୍ଚଳ, ଚେରାପୁଞ୍ଜି ଅଞ୍ଚଳ କ'ଣ କରିଛି? ପ୍ରସିଦ୍ଧି ଲାଭ କରିଛି। ଆଖୁ ଉତ୍ପାଦନରେ ପୃଥିବୀରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ଆଖୁ ଉତ୍ପାଦନରେ ପୃଥିବୀରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କେଉଁ ସ୍ଥାନ? ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଔଦ୍ୟୋଗିକ ଶବ୍ଦଟି ଇଣ୍ଟରପ୍ରେଟ ନାମକ କେଉଁ ଶବ୍ଦରୁ ଉତ୍ପତ୍ତି ଲାଭ କରିଛି? ଏହା ରାଇଟ୍ ଆନ୍ସର୍ ହେବ ଫରାସୀ। କେଉଁଟା ନା ଫରାସୀ। ଔଦ୍ୟୋଗିକର ପରିଭାଷା ବା ସଂଜ୍ଞା କ'ଣ? ଔଦ୍ୟୋଗିକ ପରିଭାଷା ବା ସଂଜ୍ଞା ହେଉଛି ଏହା ଏକ ବ୍ୟବସ୍ଥିତ କ'ଣ? ଅପସନ୍ କ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା, ଜାତୀୟ ଖାଉଟି କମିଶନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଜାତୀୟ ଖାଉଟି କମିଶନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା ଦିଲ୍ଲୀରେ ଅଛି। ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? ରାଇଟ୍ ଆନ୍ସର ହେବ ମାର୍ଚ୍ଚ 15 ତାରିଖକୁ। ଭାରତରେ କେଉଁ ଦିନକୁ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? ଜାତୀୟ ଖାଉଟି ଦିବସ 2000, ସରି, ଜାତୀୟ ଖାଉଟି ଦିବସ ଡିସେମ୍ବର 24ରେ ହୁଏ। ଫନି ବାତ୍ୟାର ପ୍ରଭାବ କେଉଁ ଜିଲ୍ଲାରେ ବିଶେଷ ଭାବରେ ଅନୁଭୂତ ହୋଇଥିଲା? ଫନି ପୁରୀ ଜିଲ୍ଲାରେ ବିଶେଷ ଭାବରେ ଏହା କ'ଣ ଥିଲା, ଅନୁଭୂତ ହୋଇଥିଲା। ବିଜୁଳି କେଉଁ ମେଘ ସହ ସମ୍ପୃକ୍ତ? ବିଜୁଳି ହେଉଛି କୃଷ୍ଣପୁଞ୍ଜ ମେଘ ସହ ସମ୍ପୃକ୍ତ। ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଏ? ଶିଳ୍ପ ଉନ୍ନତ ଦେଶମାନଙ୍କରେ ସଂଘାତଜନିତ ବେକାରୀ ଦେଖାଯାଏ। ଭାରତରେ ଗ୍ରାମାଞ୍ଚଳରେ ଶତକଡ଼ା କେତେ ଲୋକ ଦରିଦ୍ର ଅଟନ୍ତି? ଭାରତର ଗ୍ରାମାଞ୍ଚଳରେ ପ୍ରାୟ 25% ଭାଗ ଦରିଦ୍ର ଅଟନ୍ତି। ବିରି ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? ସରି, ବରି ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ? ବରି ମୃତ୍ତିକା କେରଳରେ ଦେଖାଯାଏ, କେରଳ। 100 ସେମିରୁ 200 ସେମି ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦୃଷ୍ଟିଗୋଚର ହୁଏ? ଏହା ରାଇଟ୍ ଆନ୍ସର ହେବ ଅପସନ୍ ଖ, ମୌସୁମୀ ଅରଣ୍ୟ ଦେଖାଯାଏ। ପଶ୍ଚିମ ହିମାଳୟର କୁନ୍ଥ ନାମକ ବୃକ୍ଷର କେଉଁ ଅଂଶରୁ ଅତର ପ୍ରସ୍ତୁତ କରାଯାଏ? କୋଉଟା ହେବ? ଅପସନ୍ ଖ, ପୁଷ୍ପ ଅଂଶରୁ ଅତର ପ୍ରସ୍ତୁତ କରାଯାଏ। ଏଠି ଭାରତର ମାନଚିତ୍ର ମ୍ୟାପ୍ ଦିଆଯାଇଛି ବା ମାନଚିତ୍ର ଦିଆଯାଇଛି। I ଚିହ୍ନିତ କେଉଁ ସ୍ଥାନଟି ଲୁହା ପଥର ପାଇଁ ପ୍ରସିଦ୍ଧ? ଲୁହା ପଥର ପାଇଁ ପ୍ରସିଦ୍ଧ ଚିହ୍ନଟା କୋଉଟା? ଲୁହା ପଥର ରତ୍ନଗିରି ନା ତିଲିଆ ନା କୋଇଡ଼ା ନା ତିଗିରିଆ ବା ତିରିଆ, ସରି, କୋଉଟା ହବ? ଏଠି କୋଉଟା ରହିବ ନା କୋଇଡ଼ା ରହିବ। ଭାରତର ଏଇ ଯେଉଁ I ଚିହ୍ନିତ ଅଂଶଟି ଏଇଠି ରହିବ, ଏଇଟା କ'ଣ କି ଲୁହା ପଥର। ଲୁହା ପଥର କୋଉଠି ନା କୋଇଡ଼ା ହବ, ତ ଗ ହବ ରାଇଟ୍ ଆନ୍ସର। ଦୁଇ ଚିହ୍ନିତ ସ୍ଥାନଟି କେଉଁ ତୈଳ ଖଣି ପାଇଁ ପ୍ରସିଦ୍ଧି ଲାଭ କରିଛି? କୋଉଟା ହବ? ଦୁଇ ତୈଳ, ଦୁଇଟା କୋଉଠି ଅଛି? ଏଇଠି ଅଛି, ତ ଏଇଟା କ'ଣ ହବ? ଇଟାନଗର, ଏଇଟା ଇଟାନଗର ହବ। ଅପସନ୍ ଘ ହବ ରାଇଟ୍ ଆନ୍ସର। ପଏଣ୍ଟ 3 ଚିହ୍ନିତ ସ୍ଥାନଟି ଗୋଟିଏ ରାଜ୍ୟର ରାଜଧାନୀ ଅଟେ, ସେହି ରାଜ୍ୟର ନାମ କ'ଣ? ପଏଣ୍ଟ 3 କୋଉଠି ଅଛି? ପଏଣ୍ଟ 3 ଏଇଠି ଅଛି, ତ ଏଇଠି କେଉଁ ରାଜ୍ୟ ରହୁଛି ନା ଏଇଠି ମଧ୍ୟପ୍ରଦେଶ ରହୁଛି। ତ ମଧ୍ୟପ୍ରଦେଶର ରାଜଧାନୀ କୋଉଟା ନା ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ରାଇଟ୍ ଆନ୍ସର ହେବ ଅପସନ୍ କ। 4 ସ୍ଥାନରେ ବା ଆଇଭି ସ୍ଥାନରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଆଇଭି ସ୍ଥାନରେ, ତ ଆଇଭି ସ୍ଥାନଟା କୋଉଟା? ଏଇଟା। ଏଇ ଆଇଭି ସ୍ଥାନରେ ତ କେଉଁ ପ୍ରକାର ନା ମୃତ୍ତିକା ଦେଖାଯାଏ? ଏଇ ଆଇଭି ସ୍ଥାନରେ କେଉଁ ମୃତ୍ତିକା ଦେଖାଯିବ? ପଟୁ ମୃତ୍ତିକା ଦେଖାଯିବ। କେଉଁ ମୃତ୍ତିକା? ପଟୁ ମୃତ୍ତିକା। ଏ ଥିଲା ଆପଣମାନଙ୍କର ଭୂଗୋଳ ଅର୍ଥନୀତିର। ତାପରେ ଦେଖିବା ଇତିହାସ। କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦୀ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଆଜାଦ ହିନ୍ଦୀ ରେଡ଼ିଓ ଜର୍ମାନୀରେ ପ୍ରତିଷ୍ଠା କରିଥିଲେ। ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ବାଙ୍କିଠାରେ ଟି.ଇ. ରେଭେନ୍ସା ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। 28 ନମ୍ବର ଦେଖିବା, ଭାରତୀୟ ସଂସଦରେ ନିମ୍ନ ସଦନର ନାମ କ'ଣ? ଭାରତୀୟ ସଂସଦର ନିମ୍ନ ସଦନ ହେଉଛି ଲୋକସଭା, ଆଉ ଉଚ୍ଚ ସଦନ ହେଉଛି ରାଜ୍ୟସଭା। ଅପରେସନ୍ ଗୁଲମାର୍ଗ କେଉଁ ରାଜ୍ୟ ଦଖଲ ପାଇଁ ଉଦ୍ଦିଷ୍ଟ ଥିଲା? ଅପରେସନ୍ ଗୁଲମାର୍ଗ କାଶ୍ମୀର ଦଖଲ ପାଇଁ କ'ଣ ଥିଲା? ଉଦ୍ଦିଷ୍ଟ ଥିଲା। ସାଙ୍ଗମାନେ, ଏଇ କୋଶ୍ଚିନ୍ଟା ଆପଣମାନଙ୍କର ପରୀକ୍ଷାରେ ନିଶ୍ଚିତ ରୂପେ ଆସିବ, ହୁଏତ ଆସିବ ଅପରେସନ୍ ଗୁଲମାର୍ଗ କିମ୍ବା ଅପରେସନ୍ ପୋଲୋ। ଅପରେସନ୍ ପୋଲୋ ଆସିବ ହାଇଦ୍ରାବାଦ ପାଇଁ, ନଚେତ୍ ଅପରେସନ୍ ଗୁଲମାର୍ଗ ଯଦି ପଚାରେ, ତାହେଲେ ଏଇଟା କାଶ୍ମୀର ପାଇଁ ହେବ। ତ ଏହା ରାଇଟ୍ ଆନ୍ସର୍ ହେବ କାଶ୍ମୀର। ନିର୍ବାଚନର ପ୍ରାର୍ଥୀଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରନ୍ତି? ନିର୍ବାଚନର ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ କ'ଣ କରନ୍ତି? ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତ୍ୟୁ ହେଉଛନ୍ତି? ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରୁ 45 ଜଣ ମୃତ୍ୟୁ ହେଉଛନ୍ତି। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ସମ୍ବଲପୁର ହିତୈଷିଣୀର ସମ୍ପାଦକ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। କେଉଁଠାରେ ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ଷ୍ଟେସନଠାରେ, ରେଳ ଷ୍ଟେସନଠାରେ ଘଣ୍ଟାଏ ଅପେକ୍ଷା କରିଥିଲା? ରାଇଟ୍ ଆନ୍ସର୍ କୋଉଠି ନା କଳାହାଣ୍ଡି। କେବେ ପାରାଦୀପକୁ ରେଳ ଲାଇନ୍ ସଂଯୋଗ କରାଗଲା? ରେଳ ଲାଇନ୍ ସଂଯୋଗ କେବେ କରାଗଲା? 1975 ମସିହାରେ। ଜେନେରାଲ ନେୱିନ୍ କେଉଁ ଦେଶରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? ମିଆଁମାର। ଭୂଦାନ ଆନ୍ଦୋଳନରେ ମୁଖ୍ୟ ପୁରୋଧା କିଏ ଥିଲେ? ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଆଚାର୍ଯ୍ୟ ବିନୋବା ଭାବେ। ବାର୍ଷିକ ପଞ୍ଚବାର୍ଷିକ ଆୟୋଗର ଚେୟାରମ୍ୟାନ୍ କିଏ? ପଞ୍ଚବାର୍ଷିକ ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତ ପ୍ରଥମ ପଞ୍ଚବାର୍ଷିକ ଆୟୋଗର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ ନା ଆମର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି, ହଁ ସାଙ୍ଗମାନେ, ଯଦି ପ୍ରଶ୍ନ ପଚାରେ ପ୍ରଥମ ପଞ୍ଚବାର୍ଷିକ ଆୟୋଗର ଚେୟାରମ୍ୟାନ୍ କିଏ, ତାହେଲେ ପ୍ରଥମ ପଞ୍ଚବାର୍ଷିକ ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ଆପଣମାନେ ଜାଣିଛନ୍ତି, ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। 38 ନମ୍ବର, ନିର୍ବାଚନ ପ୍ରଚାର ଅଭିଯାନର ମତାମତ ବା ମତଦାନର କେତେ ସମୟ ପୂର୍ବରୁ ବନ୍ଦ ହୋଇଥାଏ? ନିର୍ବାଚନ ପ୍ରଚାର ଅଭିଯାନ ମତଦାନର କେତେ ସମୟ ପୂର୍ବରୁ ବନ୍ଦ ହୋଇଥାଏ? ରାଇଟ୍ ଆନ୍ସର୍ ହେବ 48 ଘଣ୍ଟା ପୂର୍ବରୁ ବନ୍ଦ ହୋଇଥାଏ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ ହରେକୃଷ୍ଣ ମହତାବ। ତାପରେ ଦେଖିବା 40 ନମ୍ବର, କେତେ ପ୍ରତିଶତ ଦୁଇ ଚକିଆ ଗାଡ଼ି ପ୍ରାୟତଃ ଯୁବଗୋଷ୍ଠୀ ଚଳାନ୍ତି? କେତେ ପ୍ରତିଶତ ହେବ ନା 80%। ପିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଅପସନ୍ କ ହେବ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜ ଦେଓ କେଉଁ ଦଳର ନେତା ଥିଲେ? କେଉଁ ଦଳ ହେବ? ସଂଯୁକ୍ତ ଦଳର ନେତା ଥିଲେ, ସଂଯୁକ୍ତ ଦଳ। 43 ନମ୍ବର, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀ ଡି ଏସ୍ ସେନାନାୟକେ। ପର୍ବପର୍ବାଣି ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? କୁହାଯାଉଥିଲା ଭେଟି। କେଉଁଠାରେ ନୀଳାଚଳ ଇସ୍ପାତ ନିଗମ ଦ୍ୱାରା ଇସ୍ପାତ କାରଖାନା ସ୍ଥାପିତ ହୋଇଥିଲା? କେଉଁଠି? ଅପସନ୍ କ ହେବ କଳିଙ୍ଗନଗର। କେଉଁଠାରେ ଉତ୍କଳ ଉଲ୍ଲାସିନୀ ସଭା ଗଠିତ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ବ୍ରହ୍ମପୁର। କେଉଁଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୁଲିସ ଲାଠିମାଡ଼ର ଶିକାର ହୋଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ଲକ୍ଷ୍ନୌରେ। କେବେଠାରୁ ସରକାର ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କଲେ? ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କେବେଠାରୁ ସରକାର କଲେ? 1995 ଠାରୁ। ଡେଭିଡ୍ ଏଫ୍ ରୋଜେନ୍ କେଉଁ ଦେଶର ଜଣେ ବୈଷୟିକ ପରାମର୍ଶଦାତା? ଆମେରିକା ଜଣେ ବୈଷୟିକ ପରାମର୍ଶଦାତା। ତାପରେ ଦେଖିବା ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭା ନିର୍ବାଚନ ସଭ୍ୟ ସଂଖ୍ୟା କେତେ ଥିଲା? ଏହା ରାଇଟ୍ ଆନ୍ସର୍ ହେଲା ଅପସନ୍ କ 91। ତ ସାଙ୍ଗମାନେ, ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ତା ସହିତ ଭୂଗୋଳ ଓ ଅର୍ଥନୀତିର ଆମେ 50ଟି ଏମ୍ସିକ୍ୟୁ ଆଲୋଚନା କଲେ। ଏହି 50ଟି ଏମ୍ସିକ୍ୟୁ ମଧ୍ୟରୁ ଆପଣମାନଙ୍କର କେତେ ଏମ୍ସିକ୍ୟୁ ରହିଲା ବା କେତେ ସ୍କୋର ରହିଲା, ତାହା ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆଣିବି ପୁଣି ଏହାର ଲଙ୍ଗ କୋଶ୍ଚିନ୍। ଚାଲନ୍ତୁ।